ଶୁକୁଆ ଶୁକୁଆ ଇଆଡ଼େ ଆସ, ଇଲିଶି ଶୁକୁଆ ମାତ୍ର 700 କିଏ ଖାଇବ, ଇଆଡ଼େ ଆସ ଶୁକୁଆ ଶୁକୁଆ, ବାଲି କୋଇଲି, ନଡ଼ିଆ ଫୁଲ, ପଥରମୁଣ୍ଡି, ଚାଉଳ ଇଲିଛି, ଖଇଙ୍ଗା, ଚିଙ୍ଗୁଡ଼ି କିଏ ଖାଇବ, ଇଆଡ଼େ ଆସ ଶୁକୁଆ ଶୁକୁଆ। ଦେଉଳିଆ ଗଦାମାରି ଥୁଆ ହେଇଛି ଚାଉଳି ଶୁଖୁଆ ଆଉ ପଥରମୁଣ୍ଡି, ଏପଟେ ଶୂନ୍ୟରେ ଦୌଡ଼ିରେ ଓହଳିଛି ଇଲିଶି, ଆଖି ତରାଟି ମରି ପଡ଼ିଥିବା ବାଲି କୋକଲି, ନଡ଼ିଆ ଫୁଲ, ଖଇଙ୍ଗା ଆଉ ଚୁଙ୍ଗୁଡ଼ି ବି ଆଇଁଷ ଖିଆଙ୍କୁ ଆଖି ମାରୁଛନ୍ତି। କାଶ ଏଇ କଟକିଆଙ୍କ ପାଇଁ ତ ସେମାନେ ଆଜି ବାଲୁଗାଁରୁ ବାଲିଯାତ୍ରା ବୁଲି ଆସିଛନ୍ତି। ନାଇଁ ନାଇଁ, ଆମେ 20-30 ବର୍ଷ ହେଲାଣି ଆଉଛୁ। ଇଲିଶି ଅଛି, ଖଙ୍ଗା ଅଛି, ଚିଙ୍ଗୁଡ଼ି, ମାନେ 7-10-20-25 ପ୍ରକାର ଭେରାଇଟି। ଦେଖଣାହାରୀଙ୍କୁ ନିଜ ପାଖକୁ ଟାଣି ଆଣୁଛି ଏଇ ଶୁଖୁଆ ପସରା। କେହି କେହି ଇଂଲିଶ ପଢ଼ୁଆ ଛୁଆ ତାକୁ ଡ୍ରାଏଫିସ୍ କୁହନ୍ତି, ବାହାରେ ବାହାରେ ନାକ ଟେକନ୍ତି ସତ, ହେଲେ ମସଲା ମାର୍କା ଶୁଖୁଆ ଭଜାଟା ହେଲେ ବେଲେ ପଖାଳ ଉଡ଼େଇ ଦିଅନ୍ତି। ଆଉ ଆମ କଟକିଆ ଭାଇମାନଙ୍କୁ ତ ମାର୍ଗଶିରରେ ଶୁଖୁଆ ସତେ ଯେମିତି ବାଇଆ କରେ। ବାଲିଯାତ୍ରାର ମୁଖ୍ୟ ଆକର୍ଷକ ହେଲା ଠୁଙ୍କା ପୁରୀ, ଆଉ ଆମର ଲୋକାଲ ଲୋକଙ୍କର ହେଲା ଶୁଖୁଆ। ଶୁଖୁଆଟା ନା ମେନ୍ ଜିନିଷ, ତାପରେ ସମସ୍ତେ ଆସନ୍ତି ସେଇ ଆଶା ନେଇକି ଯେ ଶୁଖୁଆ ଟିକେ ଆମେ ନେଇକି ଯିବୁ। ଶୀତ ଦିନ ବି ଆସିଲାଣି, ଆ ସାଙ୍ଗକୁ ଶୁଖୁଆ ଭଜାକୁ ପଖାଳ, ପଖାଳ ଭାତ ଖାଇବାର ତାର ମଜା ଅନ୍ୟ ଇଏ ଅଛି। ବାଲିଯାତ୍ରା ଆସିଲେ କଟକିଆଙ୍କ ମନ ଆଉ ପାଦ ଗଗନରେ ଉଡ଼େ। ସଞ୍ଜବେଳେ ନଈକୁଳିଆ ହାୱା ସାଙ୍ଗକୁ ବାଲିଯାତ୍ରା ବୁଲା ସେମାନଙ୍କୁ ସବୁବେଳେ ନିଆରା ଅନୁଭବ ଦିଏ। ଅବିକା ଆଉଛୁ କହି ବାଲିଯାତ୍ରାରେ ଘେରାଇ ବୁଲି ପଡ଼ନ୍ତି ସେମାନେ, ହେଲେ ବୁଲୁ ବୁଲୁ ପାଦ ଅଟକେ ବାଲିଯାତ୍ରାର ଏଣ୍ଟ୍ରି ପଏଣ୍ଟରେ, ଯେଉଁଠି ପସରା ମେଲିଥାଏ ଭଳି ଭଳିକା ଶୁଖୁଆ। ଖଙ୍ଗା ଅଛି, ଇଲିଶି, ଚିଙ୍ଗୁଡ଼ି, ଅଲଣା, କୋକଲି, ଚାଉଳି ସବୁ 20-30 ଭେରାଇଟି ଅଛି ଆଉ। ବେଶୀ ପସନ୍ଦ ହେଉଛି ଇଲିଶି, ଖଙ୍ଗା, ଚିଙ୍ଗୁଡ଼ି ଆଉ। ନାଇଁ କିଛି ନାହିଁ, ଲୋକ ଲଗୁଛନ୍ତି ଆସିକି ନା। ଚଳିତ ବର୍ଷ ବାଲିଯାତ୍ରାକୁ ମତୁଆଲା କରୁଛି ଏହି ଶୁଖୁଆ ପସରା। ବାଲି କୋକଲି, ନଡ଼ିଆ ଫୁଲ, ପଥରମୁଣ୍ଡି, ଚାଉଳି, ଇଲିଶି, ଖଇଙ୍ଗା, ଚୁଙ୍ଗୁଡ଼ି ଭଳି 20-25 ପ୍ରକାରର ଶୁଖୁଆ ଗ୍ରାହକଙ୍କର ବେଶୀ ପସନ୍ଦ ବୋଲି କୁହନ୍ତି ଶୁଖୁଆ ବେପାରୀ। ସବୁଠାରୁ ଅଧିକା ଚାହିଦା ରହିଛି ଇଲିଶିର, ଯାହା 700-800 ଟଙ୍କା କିଲୋ ଦରିଆ ବିକ୍ରି ହେଉଛି। ବାଲୁଗାଁ, କାକଟପୁର, ପୁରୀ, ଅସ୍ତରଙ୍ଗ ଆଦି ଅଞ୍ଚଳରୁ ଶୁଖୁଆ ବେପାରୀ ଆସିଥିବା ବେଳେ ଆଗକୁ ଭଲ ଦୁଇ ପଇସା ରୋଜଗାର କରିବେ ବୋଲି ଆଶା ବାନ୍ଧି ବସିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍। ଆସୋସିଏଟ୍ ସ୍ପନ୍ସର ବିମଲ କୁହ ଭାଷା କେଶରୀ।